राज्य रे 24 वर्षर स्थायी सरकार आउ मालो मालो योजना नहीं बाहा बाहा मारुचंती बीजेडी सरकार एमिति की जन्म ठारु मृत्यु पर्यंत मालो मालो योजना करुथवा नहीं बास्फोट मारुचंती किंतु आज मध्य आदिवासी अधिसूचित अंचल रे सरकारी योजना तो दूर कथा मौलिक समस्यार समाधान हो पारुनी जहाकु नहीं तातिचंती लोके खरा दिन चली पानी समस्या उत्कट पानी समस्या नहीं बर्तमान आपन देखुचंती पंचायत कार्यालय सम्मुखें शह शह महिला बर्तमान हांडी गोरा रखी पंचायत कार्यालय को घेराव करती दृश्य आसवाप राज्य सरकार ये जो माला माला योजना बास्फोट मिछक सत संपूर्ण भाव पदा को आसी कोरापुर जिलार बरीगमा ब्लॉक एवं बीजापुर पंचायत दृश्य आप देखुं बीजापुर पंचायत कार्यालय आज सकाळ सकाळ शह शह महिला पानी जल समस्या समाधान करने दाबी रे वर्तमान पंचायत कार्यालय को घेराव कर एक गाँव में पखापाखि 500 रु 600 जो पर रही पखापाखि 3000 रु 3500 लोक वर्तमान रोकता बेले उत्कट पानी जल समस्या बारी हो ए नेता मंत्री माने निर्वाचन समय माला माला प्रतिश्रुति दौंती निर्वाचन भोट नहीं गला सब प्रतिश्रुति प्रत्याहर पाली समस्ते भूली जाऊँगी आप देखुं ये हूँ बीजापुर पंचायत कार्यालय ये पखापाखि सका सका पानी गोराक लंबा लाइन पाली पड़ी 3 घंटा 4 घंटा पर्यंत महिला मैंने अपेक्षा कले से पानी मिलू यू अनुमान करूँ राज्य सरकार ये जो ग्रामांचल विकास को नहीं बर्तमान जो ढिंडुरा मार्चंती तार वास्तव स्थिति होची आपणक सम्मुखें ये आज मध्य आदिवासी अंचल पानी मुंदा कोई आदिवासी मैंने संघर्ष कर सीधा सड़क आम प्रतिक्रिया ना कौन आप पंचायत कार्यालय घेरा कर पानी असुविधा केते लोक रहउछ गां रे 500 घर 3000 500 लोक अछंती केते दिन हेलाणी समस्या रहै 3 वर्ष हेलाणी केतरा बोरिंग अछि कोन 4टा बोरिंग अछि पिंबा पई हेउ नै छि पानी कोन कोन अछि बासना देउछि एटा काका नै कहिथिलो ग्यादरु नै कहिनु सरपंच को कहि कहि थाकि गलु जिला परिषद को मिसा कहिलु से वोट जितलार तो गां रे माडू नै मास को थरे आइबी बोलला सरकार कहउछंती आमे सब सुविधा कहउ की सुविधा कर दै छि सरकार वोट मांगला बेले एंती करबे वोट जीती गलो तुई के मुई के के पथार में नहीं माडी नहीं जिला परिषद बरीगुमा बीड़िका विधायक प्रति आसुना नहीं के मारू ना थी सरपंच गाँव रही सरपंच तो बुझू ना किस जिला परिषद बुझब आज कौन पे पंचायत घेरी चो पानी पाई घेरी चो पानी न देले उठिबो नहीं उठिबो ना अब पानी न देले हां जुटा हबो हबो नले ताला पकाइबो पंचायत को केतना हला चलती डा 3 वर्ष हलाणी पानी नहीं हमर पीबा ता नले पंचायत को ताला पकाइबो सरकार कहउछन्ती जो अंचल रे पानी नै आमे टैंकर जोगरे पानी दे दुछु बोलि काय रे टैंकी जोगरे दैछन्ती पानी अबे हां ए पाइप पानी आसी नै का नै आसी नै मोटर लगाय दउ त ती पानी छाडु ती अगर त बंद के पानी हां ऊपर सही टैंकी बसती से मोटर बसाइ छती गां गां रे घर एक नंबर वार्ड रे पानी नै केते दिन हेलाय समस्या अछि 3 वर्ष हेलाणी के सुनु नांती के सुनु नांती एबे वोट आउछी मा नेता माने गां गां को आउछन्ती हां एबे मोटबा पई आसबे वोट पई कौन कहबे बड़ दियो सबू दबू गोर दबू पानी दबू कुटी दउछती पानी दउ नहांती दउ नहांती सीधा में घेराव गलो आछी हां एबे केत दिन केत मजे पंचायत घेरिबो पानी छाड़ पानी पानी जतकी बाले दबे सतकी बाले आरी पंचायत छाड़ नले उठिबो ने नाही ने उठबो ना अपन देखुतले वर्तमान महिला माने किबोली भाबे ताती चंती नेता मंत्री माने निर्वाचन समय रे गां गां को आछंती एवं विभिन्न माला माला प्रतिश्रुति दउछंती एवं प्रतिश्रुति देला परे वोट सरी गला परे से माने से प्रतिश्रुति को भूली जाऊँगी जोद्वारा कि महिला माने आपण देखुं परिस्थिति वर्तमान उपजुची महिला माने आज चरम निष्पत्ति नहीं जो पर्यंत ए गाँव जो पानी जल समस्या रही पानी जल समस्या समाधान नाला पर्यंत से माने राजपथ ये जो पंचायत कार्यालय हटवे ना निश्चय भाव आम टे प्रतिक्रिया ना कौन है माँ आज कौन पे तुम घेराव कर आमे आमर पानी सुविधा नहीं आमर गंडा गुड़ा रे सब पानी खराब टाक अच्छे गुटे बोरिंग अच्छे आमे रास्ता को डेकिना पानी पाई आसचु गुटे घंटा अध घंटा पानी पाई जोगीचु आमे लाइन लाइन लागी किना जोगीचु केते समय लागुचि गुटे गोला पानी नबा पाई गुटे घंटा 3 घंटा 4 घंटा मिसा होबो एतकी लुको पानी नबाटा दुईटा दुईटा साइर पानी आम पिउचु
ସିସାରେ ପାଣି ହେଇଛି, କିଛି ସୁବିଧା ନାହିଁ। ସରକାର କହୁଛନ୍ତି ଆମେ ସବୁ ସୁବିଧା କରୁଛୁ ବୋଲି, କିଟା ସୁବିଧା କରିଛି ସରକାର? କି ସୁବିଧା କରିଛି? ସରପଞ୍ଚ କୁ କହିଲେ ଶୁଣବ ନାହିଁ, ୱାର୍ଡ ମେମ୍ବର କୁ କହିଲେ ଶୁଣବ ନାହିଁ। ହଉ ହଉ ଯ ଯ ବୋଲବେ, କୋଉଠି ଆସିକିନା କରିଦେଉଛନ୍ତି। ନିହାତି ଭାବେ ଆପଣ ଦେଖୁଥିଲେ ସରକାରଙ୍କର, ରାଜ୍ୟ ସରକାରଙ୍କର ଦୀର୍ଘ 24 ବର୍ଷର ଯେଉଁ ଶାସନ ରହିଛି, ସ୍ଥାୟୀ ଶାସନ ସମୟରେ ଏ ଯେଉଁ ଗ୍ରାମାଞ୍ଚଳରେ ମାଳ ମାଳ ଯୋଜନା କଥା କହୁଛନ୍ତି, କିଭଳି ଭାବେ ପ୍ରତାରିତ ହେଉଛନ୍ତି ଆଦିବାସୀ ଅଞ୍ଚଳରେ। ଆଜି ମଧ୍ୟ ମୌଳିକ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ରହିଛି, ମୌଳିକ ସମସ୍ୟାର ସମାଧାନ ହୋଇପାରୁନି, ଯଦ୍ୱାରା କି ମୌଳିକ ସମସ୍ୟାର ସମାଧାନ ପାଇଁ ମହିଳାମାନେ ଯେତେବେଳେ ଏ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବେ, ଏଇଠୁ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ଆଦିବାସୀମାନଙ୍କ ପ୍ରତି କେତେ ପ୍ରୀତି ରହିଛି। ନିହାତି ଭାବେ ଯେତେବେଳେ ମହିଳାମାନେ ଘେରାଉ କରୁଛନ୍ତି, ଏଇଠି ପୁରୁଷ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଆଜ୍ଞା କ'ଣ ପାଇଁ, ପାଣି ପାଇଁ ପଞ୍ଚାୟତ ଘେରାଉ କରିବାକୁ ପଡ଼ିଲା, କ'ଣ ଅସୁବିଧା? ଆଜ୍ଞା ଦେଖନ୍ତୁ, ସରକାରଙ୍କର ମୌଳିକ ଆବଶ୍ୟକତା ମାନେ ମଣିଷର ମୌଳିକ ଆବଶ୍ୟକତା ଯେଉଁଟା ଅଛି, ସେଥିମଧ୍ୟରୁ ପାଣି ହେଉଛି ପ୍ରଥମ। ସେଇ ପାଣି ପାଇଁ ବୋଲିକରି ଆଜି ଏଇସବୁ ଘଟଣା ଚାଲିଛି। ଗାଁରେ ଏତେ ସବୁ ବୋରିଂ ଅଛି, କିନ୍ତୁ କୌଣସି ବୋରିଂ ବି ପାଣି ପିଇବା ଉପଯୁକ୍ତ ନୁହଁ। ସେଥିପାଇଁ ବୋଲିକରି ଗୋଟିଏ ବୋରିଂ ଅଛି, ଯେଉଁଟାକି ସେ ମନ୍ଦିର କଡ଼ରେ ଅଛି, ଯେଉଁଟା ଲୋକ ରାସ୍ତା କ୍ରସ୍ କରିକିନା ଆସୁଛନ୍ତି, ବେଳେବେଳେ ଦୁର୍ଘଟଣା, 2ଟା ଦୁର୍ଘଟଣା ବି ହେଇସାରିଛି, ଆଉ ସେଇ ଗୋଟେ ବୋରିଂ ଉପରେ ସମସ୍ତେ ନିର୍ଭରଶୀଳ। କ'ଣ ଏବେ ଦାବି କ'ଣ ରହିଛି ଆପଣ, କେତେ ଦିନ ପଞ୍ଚାୟତ ଆଗରେ ଧାରଣା ଦେବେ, ଘେରାଉ କରିବେ? ଆମେ ତ ଆଜି ସରପଞ୍ଚକୁ ଆଉ ପିଓ ମ୍ୟାଡ଼ାମଙ୍କୁ ଜଣେଇବୁ, ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାହେଲେ ଆମେ ଦରକାର ପଡ଼ିଲେ ପଞ୍ଚାୟତ ଅଫିସ୍ ତାଲା ବି ପକେଇବୁ। ନିହାତି ଭାବେ ଆପଣ ଦେଖୁଥିଲେ ସିଧାସଳଖ ରକ୍ ଠକ୍ ବର୍ତ୍ତମାନ ଗ୍ରାମବାସୀ ସୂଚନା ଦେଲେଣି, ଯେତେବେଳେ ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ, ପିଇବା ପାଣି ଯେତେବେଳେ ପର୍ଯ୍ୟନ୍ତ ମିଳିନି ସେତେବେଳେ ପର୍ଯ୍ୟନ୍ତ ଏ ଯେଉଁ ପଞ୍ଚାୟତରୁ କାର୍ଯ୍ୟାଳୟ ଧାରଣା ଦେବେ, ଯଦି ଆବଶ୍ୟକ ପଡ଼ିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ତାଲା ମରାଯିବ। ସିଧାସଳଖ ଗ୍ରାମବାସୀ ବର୍ତ୍ତମାନ ଚେତାବନୀ ଦେଉଥିଲେ, ଆମେ ସିଧାସଳଖ ପଞ୍ଚାୟତ କାର୍ଯ୍ୟାଳୟ ବର୍ତ୍ତମାନ ଭିତରେ ଯେତେବେଳେ ଟିକେ ପଶିବା, ନିହାତି ଭାବେ ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ ବି ରହିଛନ୍ତି, କାହିଁକି ଏଭଳି ଭାବେ ପରିସ୍ଥିତି ଆସିଲା, କାହିଁକି ବର୍ତ୍ତମାନ ପାଣି ଦେଲେନି, କାହିଁକି ମହିଳାମାନେ ତାତିଲେ, କାହିଁକି ପଞ୍ଚାୟତ କାର୍ଯ୍ୟାଳୟରେ ମହିଳାମାନେ ପହଞ୍ଚିଲେ, ଏ ରାଜ୍ୟ ସରକାର ତ କହୁଛନ୍ତି ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏସବୁ ସତ୍ତ୍ୱେ ମଧ୍ୟ କାହିଁକି ଲୋକମାନେ ବର୍ତ୍ତମାନ ଏ ଅଞ୍ଚଳର ସରପଞ୍ଚ ବି ଆମ ନିକଟରେ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ ପାଇଁ ବର୍ତ୍ତମାନ ଏଇ ଯେଉଁ ପାଣି ପଞ୍ଚାୟତ ଘେରାଉ କରୁଛନ୍ତି, କ'ଣ ଅସୁବିଧା କ'ଣ କହିବେ? ଦେଖନ୍ତୁ ସାର୍, ଆମର କରାହେଇଛି ପାଣି, ପାଣି ପାଇଁକି ମହିଳାମାନେ ଆସୁଛନ୍ତି, ତ ମାଆମାନେ କାଲି ଆମର ଡାକିଥିଲେ ମୋତେ ବି, ମୁଁ ବି ଯାଇଥିଲି, ତ କରିବା ପାଇଁକି କୁହାହେଇଛି, ଆଉ ଫାଇଲ୍ ଫାଇଲ୍ ସବୁ ଅଲରେଡ଼ି କରାହେଇଛି, ତ ଆଉ ଥରେ ଏବେ ତ ଇଲେକ୍ସନ୍ ମୁଭମେଣ୍ଟ ଚାଲିଛି, ଏବେ କିଛି କରିହେବନି। ଦେଖନ୍ତୁ ମ୍ୟାଡ଼ାମ, ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସରକାର କହୁଛନ୍ତି ପାନୀୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଅଞ୍ଚଳରେ ପାଣିର ଯେଉଁ ସୋର୍ସ ଉତ୍ସ ନାହିଁ ସେହି ଅଞ୍ଚଳରେ ଟ୍ୟାଙ୍କର ବି ରଖାଯାଇଛି, ଟ୍ୟାଙ୍କ ଯୋଗେ ମଧ୍ୟ ପାଣି ଯୋଗାଇ ଦେବା ପାଇଁ ମଧ୍ୟ ଅସ୍ଥାୟୀ ସେବା ପାଇଁ ମଧ୍ୟ କୁହାଯାଇଛି, ସେମାନେ ଅଭିଯୋଗ କରୁଛନ୍ତି ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଦିଆଯାଉନି। ସାର୍ ତାଙ୍କେ ଯଦି କହୁଛନ୍ତି ତ ମୁଁ ଟ୍ୟାଙ୍କର ବି ବ୍ୟବସ୍ଥା କରିବି, ଆଉ ଏବେ ଯେଉଁ ଟ୍ୟାଙ୍କି ବସାଇବା ପାଇଁ ବି କୁହାଯାଇଛି, ତ 2-3 ଦିନ ଭିତରେ ବସାଇବି ଦେବେ, କେତେବେଳେ ପର୍ଯ୍ୟନ୍ତ ନିର୍ବାଚନ ସରିବା ପର୍ଯ୍ୟନ୍ତ ସେମାନେ ଟ୍ୟାଙ୍କ ଯୋଗେ ପାଣି ଦିଆଯିବ। ହଁ ମୁଁ ଚେଷ୍ଟା କରିବି ତ ଦେବା ପାଇଁକି, ଆଉ ଥରେ ଏବେ ଯେଉଁ କରାହେଇଛି ପାଇପ୍ ଲାଇନ୍ ବ୍ୟବସ୍ଥା କରାହେଇଛି, ତ ଇଲେକ୍ସନ୍ ପରେ ଗୋଟେ 13ରେ ତ ଅଛି ଇଲେକ୍ସନ୍, 14-15 ଭିତରେ ମୁଁ କରାଇଦେବି। ପାଇପ୍ରେ ପାଣି ବର୍ତ୍ତମାନ ପାଇପ୍ ଅଛି, ପାଣି ନାହିଁ ବୋଲି ମଧ୍ୟ ଅଭିଯୋଗ ହେଉଛି? ନା ନା, ଯେଉଁ ସାହିରେ କନେକ୍ସନ୍ ଦିଆହେଇଛି ତ ମଟର ଘରକୁ ଘର ଲାଗିଛି, ତ ମଟର ଲାଗିବା ଘରେ ପାଣି ଯାଉଛି, ତ ବାହାରେ ତାଙ୍କୁ ବି କୁହାହେଲା କାଢ଼ିବା ପାଇଁକି, ତ ତାଙ୍କେ ବୁଝୁନାହାନ୍ତି, 2-3 ଘଣ୍ଟା ଧରିକି ପାଣି ଛାଡ଼ିବା ପାଇଁକି, ତ ତାଙ୍କେ ବୁଝୁନାହାନ୍ତି କିଛି। କେବେ ସୁଦ୍ଧା ଏ ସମସ୍ୟା ସମାଧାନ ହବ ଗାଁରେ? ହବ ସାର୍, 8 ଦିନ ଭିତରେ ହେଇଯିବ। ନିହାତି ଭାବେ ଆପଣ ଦେଖୁଥିଲେ ଏ ପଞ୍ଚାୟତର ସରପଞ୍ଚ ମଧ୍ୟ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟରେ ବର୍ତ୍ତମାନ ମହିଳାମାନେ ଯେତେବେଳେ ଘେରାଉ କଲେଣି, ଏ ପରିସ୍ଥିତି ଯେହେତୁ ଏ ଅଞ୍ଚଳରେ ପାଣି ସମସ୍ୟା ରହିଥିବା ଖୁଦ୍ ସରପଞ୍ଚ ମଧ୍ୟ ହୃଦୟଙ୍ଗମ କରିଛନ୍ତି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନିର୍ବାଚନ ଆଗ ଆଗରେ ରହିଛି, ନିର୍ବାଚନ ସମୟ କୌଣସି ନୂତନ ପ୍ରକଳ୍ପ ଯେହେତୁ ଏବେ କରିହେବନି, ତେଣୁକରି ଯେହେତୁ ଟ୍ୟାଙ୍କ ବ୍ୟବସ୍ଥା ରହିଛି, ଯେତେବେଳେ ପର୍ଯ୍ୟନ୍ତ ଏ ଟ୍ୟାଙ୍କ ପାଣି ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯୋଗାଇ ଦିଆଯିବ ଏବଂ ଅତି ଶୀଘ୍ର 10-15 ଦିନ ଭିତରେ ଏ ଗ୍ରାମାଞ୍ଚଳର ଏଇ ଯେଉଁ ପାନୀୟ ଜଳ ସମସ୍ୟା ରହିଛି ତାର ସମାଧାନ କରାଯିବ ବୋଲି ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ପଞ୍ଚାୟତର ସରପଞ୍ଚ। ଆମେ ମଧ୍ୟ ଆଶା କରିବା ଯେ ରାଜ୍ୟ ସରକାର କେବଳ ଯେଉଁ ଗ୍ରାମାଞ୍ଚଳରେ ବିକାଶ କରୁଛୁ ବୋଲି ଏ ଯେଉଁ ବାହାବା ମାରିବା ପରିବର୍ତ୍ତେ କିଭଳି ଭାବେ ଗ୍ରାମାଞ୍ଚଳରେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାର ବାସ୍ତବ ରୂପ ନେବ, ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଜରୁରୀ ହୋଇପଡ଼ୁଛି। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।